ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଭିଲେଜ୍ ବ୍ଲଗ୍କୁ ସ୍ୱାଗତ। ଦଣ୍ଡନାଚ ପାଇଁ ଆମେମାନେ ଆସିଛୁ ମାମୁଁଘର ଗାଁକୁ। ଆଉ ଏଠି ଦଣ୍ଡନାଚ ପାଇଁ କଳାକାରମାନେ ସବୁ ସଜବାଜ ହେଉଛନ୍ତି। ଠାକୁର ବି ଆସିଗଲେଣି। ନୀତି ଜ୍ଞାତିର ସହ ଏବେ ଠାକୁରଙ୍କର ପୂଜାର୍ଚ୍ଚନା କରାଯିବ। ଶାନ୍ତିପୂର୍ଣ୍ଣ ଭାବରେ ପୂଜା ସରିଲା। ଠାକୁରଙ୍କର ଝୁଣାଧୁନି ଚାଲିଛି ଆଉ ଏହାପରେ ଆରମ୍ଭ ହେବ ଦଣ୍ଡ ନୃତ୍ୟ। କାଳିକା ଓ ପରଭା ଉଭୟ ପ୍ରସ୍ତୁତ ମଞ୍ଚକୁ ଆସିବା ପାଇଁ। କାଳିକା ଉଭା ସରିଲା ପରେ ମଞ୍ଚକୁ ଆସିଲେ ଋଷିବର। ଏହି ଋଷିଙ୍କୁ କୁଆଡ଼େ 1500 ବର୍ଷରୁ ଅଧିକ, ବହୁତ କଥା ଜାଣିଛନ୍ତି। ଯୁଗ ଯୁଗ ଧରି ହିମାଳୟରେ ତପସ୍ୟା କଲା ପରେ ଗାଁକୁ ବୁଲି ଆସିଛନ୍ତି ଲୋକଙ୍କର ଭାଗ୍ୟ ଭବିଷ୍ୟତ କହିବା ପାଇଁ। ଶୁଣିନେବା ଏବେ କ'ଣ ଭାଗ୍ୟ ଭବିଷ୍ୟତ ଶୁଣାଉଛନ୍ତି ସେ। ଯୋଗୀ ପରେ ମଞ୍ଚ ଉପରକୁ ଆସିଲେ ଫକୀର। ସିଏ ବି ନିଆରା ଶୈଳୀରେ ଭିକ୍ଷା ମାଗିଲେ। ଚାଲନ୍ତୁ ଟିକେ ଦେଖିନେବା। ଗାଁକୁ ଠାକୁର ଆସିବେ, ଦାଣ୍ଡ ପରିମଳ ହବନି ବା କେମିତି? ସେଥିପାଇଁ ହାଡ଼ି ବି ବେଶ ଟାଙ୍କେ ଚଢ଼େଇ ରେଡ଼ି। ଆଉ ଦେଖୁନାହାନ୍ତି ସିଏ କ'ଣ କହି କହି ଚାଲିଛି। କଣ ତୋ ଅବସ୍ଥା ଡକା? ହାଡ଼ି ପରେ ମଞ୍ଚକୁ ଓହ୍ଲେଇଲେ ହର ପାର୍ବତୀ। କେଳା କେଳୁଣୀଙ୍କର ଅଦ୍ଭୁତ ନାଚ ଆଉ କଳି ଝଗଡ଼ା ଦେଖି ଦର୍ଶକ ପୁରା ମଜାରେ ତାଳି ମାରୁଥିଲେ। ଆଉ ଆମେମାନେ ଏହି ସମୟର ଦୃଶ୍ୟ ସବୁ କିଛି କ୍ୟାମେରାରେ କ୍ୟାପଚର୍ କରିଥିଲୁ। ଚାଲନ୍ତୁ ଶୁଣିନେବା ଆଉ ଦେଖିନେବା। କେଳା କେଳୁଣୀଙ୍କର ଝଗଡ଼ାର ସମାଧାନ ହେଲା। ମଞ୍ଚକୁ ଓହ୍ଲେଇଲେ ଯୋଗୀ ଓ ଯୋଗିଆଣୀ। ଯୋଗୀ କୁଆଡ଼େ ତିନି ତିନିଟା ବିବାହ କରି ଫେରାର ହେଇଯାଇଛନ୍ତି ଆଉ ଯୋଗିଆଣୀମାନେ ତାଙ୍କୁ ଖୋଜୁଛନ୍ତି। ଚାଲନ୍ତୁ କିଛି ଝଲକ ସେଥିର ଦେଖିନେବା। ଗୋଟିଏ ପରେ ଗୋଟିଏ ସୁନ୍ଦର ନୃତ୍ୟ ପରିବେଷଣ ହେଇ ଚାଲିଥିଲା ଆଉ ଦର୍ଶକମାନଙ୍କ ସହ ଆମେ ବି ଖୁବ୍ ମଜା ନେଉଥିଲୁ ଏସବୁ ଦଣ୍ଡ ନୃତ୍ୟର। ଚଢ଼େଇଆ ଚଢ଼ଉଣୀ, ଧୋବା ଧୋବଣୀଙ୍କର କଳି, ତାପରେ ଦହିହାଣ୍ଡି ଭଙ୍ଗା, ହର ଗୌରୀଙ୍କର ନୃତ୍ୟ, ସବୁକିଛି ଆମେ ବେଶ ଏନ୍ଜୟ କଲୁ। ଆଉ ବର୍ଷାର ଝିପିଝିପି ଟିପାରେ ଆମେ ଭିଜିଗଲୁ। ବାଧ୍ୟ ହୋଇ ନୃତ୍ୟକୁ ଆଉ କିଛି ସମୟ ଥିଲା ବନ୍ଦ କରାହେଲା। ଆଜି ପାଇଁ ଏତିକି ରହିଲୁ। ନମସ୍କାର।